नमस्कार गुड मॉर्निंग अर्गस सुपरफास्ट को स्वागत करछु मु सपना आरंभ करबा खबर अभियान आरो पारी रे ब्रजराज नगर बीजेडी विधायक किशोर महांती हृदघात रे किशोरों को परलोक होईछि मृत्यु बेळकु तांको 63 वर्ष वयस होइतला किशोरों को मृत्यु खबर पाइबा परे समर्थकों को आखिरे लुह केही सहजरे ग्रहण करि पारु नाहंती एही अकाल मृत्यु को आज किशोर महांतींको महाप्रयाण यात्रा झारसुगुड़ा स्थित मंगल बजार बासभवन ब्रजराज नगर को सकाल 9 बाहर दिवंगत नेता कर्मस्थल में पार्थिव शरीर को लोके शेष दर्शन करने ब्रजराज नगर को झारसुगुड़ा बीजेडी कार्यालय में किसी समय रखा किशोर महांती शेष दर्शन पर झारसुगुड़ा ऑडिटोरियम दिन 3:30 पर्यंत रखापर तांकर अंतिम संस्कार झाड़ेश्वर मंदिर निकटस्थ स्वर्गद्वार अन्यपटे राज्य सरकार निर्देश क्रमे दिवंगत नेता किशोर महांती को गार्ड ऑफ ऑनर दिया कोविड प्रोटोकॉल अनुजाई लोके शेष दर्शन करिवे बोली सूचना देखते झारसुगुड़ा जिलापाल सरोज सामल किशोर महांती परलोक शोक व्यक्त करिछंती केन्द्रमंत्री धर्मेन्द्र प्रधान केन्द्रमंत्री ट्वीट करी कहिछंती ओडिशार पूर्वतन बाचस्पति राज्यसभा सांसद तथा ब्रजराजनगर विधायक किशोर महांती वियोग खबर शुणि मु व्यक्तिगत भाव दुखित और मर्माहत 2000 मसीह किशोर भाई और मु एका सांगरे विधानसभा को निर्वाचित होइथिलु मु विश्वास करिपारुना आज से आम गहन रे नाहंती पश्चिम ओडिशा रे से जने टाणुआ स्पष्टवादी राजनेता भाव परिचित थे वियोग रे ओडिशा राजनीति रे एक अपूरणीय शून्यस्थान तैयारी होई दुखद समय रे महाप्रभु परिवार वर्गों को असीम धैर्य और साहाज्य दियंतु बोली केन्द्रमंत्री धर्मेन्द्र प्रधान ट्वीट करी कहिछंती तेज संपर्कित अधिक सूचना देवे पश्चिम ओडिशा ब्यूरो चीफ सुरेन्द्र बारिक आम सहित लाइव जोड़ी होती सुरेन्द्र जहां ब्रजराजनगर विधायक किशोर महांती परलोक तेज आज कार्यक्रम कौन रही शेष दर्शन क्यों समय एवं गार्ड ऑफ ऑनर दिजाव जहाँ सूचना रही सुरेन्द्र देखो सपना अभी आम किशोर महांती बासभवन रही बासभवन हिंसा पार्थिव शरीर अच्छे आज जहाँ कार्यक्रम अच्छे सकाल 9 ब्रजराज नगर अभिमुखे जब ब्रजराज नगर में किसी समय रहा से बीजेडी जिला ऑफिस जो अच्छी से रखा एवं पर लोकंर शेष दर्शन जिला ऑडिटोरियम शेष दर्शन पर रखा तो पाखापाखि दिन 3:30 झाड़ेश्वर मंदिर निकट स्वर्गद्वार अंतिम संस्कार किंतु आम जहाँ जिलापाल को काल पचारूल तो राज्य सरकार निर्देश क्रमे किशोर महांती गार्ड अफ अनर दिजाव तो आप देखिपे शुभेच्छु मैंने तुम राति सारा ही रही जेहेतु तुम से विश्वास कर पार ना जेहेतु किशोर महांती काल गोटे शोक सभा जोग देते शोक सभा जोग देवापुर हठात देह अस्वस्थ होता जड़े घनिष्ठ सहयोगी अच्छा ही कथा आज्ञा काल किशोर महांती निजे ब्रजानगर में विभिन्न कार्यक्रम जोग देते से आसापुर सन्धार बीजेपी जिला अफिस गोटे शोक सभा जोग देते काल कमी हठात कौन है पूर्व देह अस्वस्थ है ना हठात एम हार्ट आटाक है किए जाने सर आम तो कहीपरुन कितु सकालू काले आम जो सा देखा टी असुस्थ अनुभव करुले कि ब्रजराजनगर जाकर जो दि जाइला समस्त प्रोग्राम से अटेंड कले पुणी आसिक आम स्वास्थ्यमंत्री और से आम बीजेडी कार्यालय गोटे कंडोलेंस मीटिंग आमर जो नट्टू शर्मा बोल जो एक्सपायर्ड होते से अटेंड कले कि जितेबाला कंडोलेंस मीटिंग सर्वरूपर था से झाल देह प्रचुर झाल बाहला और से फिल कले इमिडियेट मत घर को जाकि रेस्ट करी कह घर को आसलापर अवस्था शोचनीय हो गला और जस्ट अटैक नाला आम संगे संगे डॉक्टर एके दास को डाक ट्रीटमेंट कलापुर से इमिडियेट हस्पिटालाइजेशन कर कहले आम जॉइंट हॉस्पिटल नलापर से तीन चार जन डॉक्टर प्राय 5-7 मिनिट पर्यंत ट्रीटमेंट कले से डिक्लेयर कले सी आहांती बोल कि सपना गोटे कथा कही पार्बा किशोर महांती राजनीति में तो सक्रिय थे कि छात्र अवस्था राजनीति में सक्रिय रोते अनेक से अनाथ छुआ को हेले से पाठ पढ़ुते जो अच्छा जी कि गोटे आयकन हिसाब से मानुते किशोर महांती को कौन कह किशोर तमें सुनस्थान केवे पूरण हो पार केवर ए मटी झारसुगुड़ा मटी आज कांदू लगी झारसुगुड़ा मटी सब युवक सब बुढ़ा समस्ते कादुंच आम किशोर महांती दादा भागे लोक पाई पार्बुनि के
ତାଙ୍କ ଆତ୍ମା ଶାନ୍ତି ହେବ। ମୁଁ କାଲି ଲାଷ୍ଟ ମୋମେଣ୍ଟ ତାଙ୍କ ସାଙ୍ଗରେ ଥିଲି, ଅଫିସରୁ ଗାଡ଼ିରେ ତାଙ୍କ ସାଙ୍ଗରେ ଆସିଲି, ଘରେ ବି ଆସିଲି, ଘରେ ବି ତାଙ୍କ ସାଙ୍ଗରେ ଥିଲି, ପୁଣି ଘରୁ ବି ମେଡ଼ିକାଲ ତାଙ୍କ ସାଙ୍ଗରେ ରହିଲି। ଏହି ମୋମେଣ୍ଟ ମୋତେ ଜୀବନ ସାରା ରହିବ। କାଲି ମୋର ଜନ୍ମଦିନ ଥିଲା, ଆଉ ଦାଦା ମୋତେ ବହୁତ ବଡ଼ ଗିଫ୍ଟ ଦେଇକି ଯାଇଛନ୍ତି, ଏହା କେବେ ଭୁଲି ପାରିବି ନାହିଁ। ନିଶ୍ଚିତ ଭାବେ ସ୍ୱପ୍ନା ଗୋଟେ କଥା କହିପାରିବ, କିଶୋର ମହାନ୍ତି କେବଳ ଜଣେ ରାଜନେତା ନଥିଲେ, ସେ ଗୋଟେ ଜନନେତା ଥିଲେ। ସେ ଅନେକ ଅନାଥ ଛୁଆଙ୍କୁ ତ ପାଠ ପଢ଼ିଥିଲେ। ସବୁଠୁ ବଡ଼ କଥା ହେଲା ସୋନି ଯାଦବ ଛତିଶଗଡ଼ର, ସେ ବହୁତ ଚର୍ଚ୍ଚିତ ଝିଅ ଥିଲେ। ଯେତେବେଳେ ସେ ଛତିଶଗଡ଼ରୁ ମହାନଦୀକୁ ଭାସିଥିଲେ, ତ ଗତ ବର୍ଷ ଏପ୍ରିଲ ମାସରେ ତାଙ୍କୁ ସେ କନ୍ୟାଦାନ ମଧ୍ୟ କରିଥିଲେ, ଯେହେତୁକି ଗୋଟେ ରାଜ୍ୟସାରା ଗୋଟେ ଚର୍ଚ୍ଚିତ ବିଷୟ ପାଲଟିଥିଲା। ଆମ ସହିତ ଆଉ ଜଣେ ତାଙ୍କର ଘନିଷ୍ଠ ସହଯୋଗୀ ଅଛନ୍ତି, କିଶୋର ଦାଦାକୁ ଝାରସୁଗୁଡ଼ାବାସୀ କେତେ ମିସ୍ କରିବେ? ସବୁବେଳେ ମିସ୍ ରହିବେ, ସେ ତାଙ୍କୁ ଆଉ କେହି ଏଠି ଭୁଲି ପାରିବେନି। କାହିଁକି ସେ ଯେତେବେଳେ ବି ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ସମସ୍ତ ଯୁବକମାନଙ୍କୁ ନେଇକିନା ସେ ଚାଲିଥିଲେ। ଝାରସୁଗୁଡ଼ାର କେମିତି ଉନ୍ନତି ହେବ ତାର ଦିଗରେ ସେ ପୁରା ଆଜି ଯାଏଁ କାମ କରିଯାଇଥିଲେ। ସବୁଠୁ ବଡ଼ ଜିନିଷ, ସେ ଝାରସୁଗୁଡ଼ାକୁ ଜିଲ୍ଲା ରୂପରେ ଦେଇକିନା ଯାଇଛନ୍ତି। ଏଇ ଯେଉଁ ଦେଇକିନା ଯାଇଛନ୍ତି, ଏ ଜିନିଷଟା କେବେ କେହି ଭୁଲି ପାରିବେ ନାହିଁ। ଯେତେ ଯୁବକ ଆଉ ଛାତ୍ରମାନେ ଆଜି ତାଙ୍କ ସାଙ୍ଗରେ ଅଛନ୍ତି, ମୁଁ ନିଜେ 2003 ନିଜ ସ୍ୱଇଚ୍ଛାରେ ଏଲଏନ୍ କଲେଜର ସଭାପତି ଥିବା ବେଳରେ ଆସିକିନା ତାଙ୍କ ପାଖରେ ମୁଁ ନିଜେ ଜଏନ୍ କରିଥିଲି, ତାଙ୍କର କାର୍ଯ୍ୟଶୈଳୀ ଦେଖିକିନା। ଆଉ ସେ ପରିସ୍ଥିତିରୁ ଆଜି ସେ ମୋତେ ଆଣିକିନା ଆଜି ଯୁବ ସଭାପତି ହିସାବରେ ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳରେ ରଖିଥିଲେ, ତ ଏଇ ଜିନିଷଟା କେବେ ଭୁଲି ହେବ ନାହିଁ। ଆଚ୍ଛା, ଗୋଟେ କଥା କହନ୍ତୁ, ସେ ବଜାୟନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେ ପ୍ରତିନିଧିତ୍ୱ କରୁଥିଲେ। ବଜାୟନଗରରେ ଅନେକ ସମସ୍ୟା ଅଛି, ସବୁଠୁ ବଡ଼ କଥା ହେଲା 6 ଦଶନ୍ଧିର ସମସ୍ୟା, ଯେଉଁ ହୀରାକୁଦ ବିସ୍ଥାପିତଙ୍କ ସମସ୍ୟା, ସେ ବିଧାନସଭାରେ ହେଉ କିମ୍ବା ବିଧାନସଭା ବାହାରେ ହେଉ, ସେ ଅନେକ ତାମାନେ ଆଲୋଚନା କରୁଥିଲେ, ନିଜେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ହେଲେ ଆଲୋଚନା କରୁଥିଲେ, ଏବଂ କେମିତି ସେ ରାଜସ୍ୱ ଗାଁ ହୋଇପାରିବ, ଲକ୍ଷ୍ମଣପୁର ତହସିଲର ଯେଉଁ 19 ଗାଁ, ସେ ଶେଷ ପର୍ଯ୍ୟନ୍ତ ଲଢ଼େଇ ରଖୁଥିଲେ। ତ ବର୍ତ୍ତମାନ ବଜାନଗରବାସୀ ହେଲେ ମିସ୍ କରିପାରିବେ ବୋଲି ଭାବୁଛନ୍ତି? ନିଶ୍ଚିତ ରୂପେ ମିସ୍ କରିପାରିବେ, କାହିଁକିନା ଯେଉଁଟା 64 ବର୍ଷ ହେଲା ହୋଇପାରିନଥିଲା, ସେଇଟା ଆଜି ସେହି ବିସ୍ଥାପିତମାନଙ୍କୁ, କିଛି ଲୋକଙ୍କୁ, 2000 ଲୋକଙ୍କୁ ଜମିପଟ୍ଟା ଦେବାରେ ସେ ସମର୍ଥ ହୋଇଥିଲେ, ଏବଂ ବିଧାନସଭାରେ ବହୁତ ପ୍ରଶ୍ନ କରିକିନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜମି ଦିଆହେଇଛି, ସେ ଲୋକମାନେ କେବେ ବି କିଶୋର ମହାନ୍ତିଙ୍କୁ ତ ଭୁଲି ପାରିବେ ନାହିଁ। ସ୍ୱପ୍ନା ଦେଖିପାରୁଥିବେ, ଏଠି ତ ଧୀରେ ଧୀରେ ଲୋକଙ୍କର ଭିଡ଼ ହେଉଛି, ତ ଆଜି ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଝାରସୁଗୁଡ଼ା ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ତାଙ୍କର ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ହେଉଛି। ତ ପ୍ରଥମେ ଏଠି ପାର୍ଥିବ ଶରୀର ତାଙ୍କ ନିଜ କର୍ମସ୍ଥଳୀ ବ୍ରଜାନଗର ଯିବା ପରେ ଲୋକମାନେ ଝାରସୁଗୁଡ଼ା ଜିଲ୍ଲା ଅଡିଟୋରିୟମ୍ ଯେଉଁଠି ଅଛି ସେଠି ଶେଷ ଦର୍ଶନ କରିବେ, ଏବଂ ଦିନ 3:30 ଝାଡ଼େଶ୍ୱର ମନ୍ଦିର ଯେଉଁ ସ୍ୱର୍ଗଦ୍ୱାର ଅଛି ସେଠି ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ଅଛି। ନିଶ୍ଚିତ ଭାବେ ସୁରେନ୍ଦ୍ର, ଆପଣ ଯେଭଳି ଆମକୁ ଦୃଶ୍ୟ ଦେଖାଉଥିଲେ, କିଶୋର ମହାନ୍ତି ଏକ ରାଜନେତା ଥିଲେ ଏବଂ ସେମାନେ ଲୋକମାନଙ୍କ ପାଇଁ ଅତ୍ୟଧିକ କାମ କରିଛନ୍ତି, ତେଣୁ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏବଂ କିଶୋର ମହାନ୍ତିଙ୍କ ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ା ଅଡିଟୋରିୟମ୍ରେ ଦିନ 3:30 ପର୍ଯ୍ୟନ୍ତ ରଖାହେବ ତାଙ୍କ ପାର୍ଥିବ ଶରୀର, ଏବଂ ତାଙ୍କୁ ଝାଡ଼େଶ୍ୱର ମନ୍ଦିର ନିକଟସ୍ଥ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ଗାର୍ଡ ଅଫ୍ ଅନର ସହିତ ଦିଆଯିବ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ବୁଲେଟିନ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଜେପୁରରେ ସର୍ବାଧିକ 61 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ରିଆମାଳରେ କୁଆପଥର ବର୍ଷା ହୋଇଛି। ବର୍ଷା କାରଣରୁ ରାଜ୍ୟରେ ରାତି ତାପମାତ୍ରା 10 ଡିଗ୍ରୀ ଉପରେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ନୂଆବର୍ଷ ପରେ ବର୍ଷା କମିବା ସହ ପୁଣି ଫେରିବ ଶୀତ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କବିତା, ବର୍ତ୍ତମାନର ପାଣିପାଗ କେନ୍ଦ୍ରରୁ କ'ଣ ସୂଚନା ଆସୁଛି? କାହିଁକିନା ଲଗାତାର 2 ଦିନ ହେବ ପାଗ କୋହଲା ରହୁଛି ଏବଂ ରାତି ତାପମାତ୍ରା 10 ଡିଗ୍ରୀ ଉପରେ ରହୁଛି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଆଗାମୀ ନୂଆବର୍ଷରେ ପୁଣି ଶୀତ ଫେରିବ ଏବଂ ବର୍ଷା ମଧ୍ୟ କମିବ ବୋଲି। ନିହାତି
ନିଶ୍ଚିତ ଭାବରେ ସ୍ୱପ୍ନା ଯଦି କହିବା କି ଯେଉଁ ଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଆସିଛି କି ଯେଉଁ 4-5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ତାପମାତ୍ରା କମିବା ସହ ଶୀତର ପରିମାଣ ବଢ଼ିବ ବୋଲି ଯାହା ଆକଳନ କରାଯାଇଛି ଏବଂ ଯଦି କହିବା ଗତ 24 ଘଣ୍ଟାରେ ଯାହା ପୂର୍ବାନୁମାନ କରାଯାଇଥିଲା କି ବର୍ଷା ଯେଉଁ ରେକର୍ଡ଼ ହେବା କଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଶେଷ ଜିଲ୍ଲାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି ଏବଂ ଯଦି କହିବା ଯେଉଁ ବିଜେପୁର ରହିଛି ବରଗଡ଼ର ବିଜେପୁର ସେଠି ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ଏହା ସହ ବୌଦ୍ଧରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏହା ସହ ଯଦି କହିବା ଆଜି ପାଇଁ ମଧ୍ୟ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ବର୍ଷାର ପରିମାଣ କିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ 4-5 ଦିନ ମଧ୍ୟରେ ଆଗକୁ 4-5 ଦିନ ମଧ୍ୟରେ ପାଗ ଶୁଖିଲା ରହିବା ସହ ଶୀତର ପରିମାଣ ବଢ଼ିବ ଏବଂ ଯଦି କହିବା 3-4 ଡିଗ୍ରୀ ତାପମାତ୍ରା ରାତ୍ରି ତାପମାତ୍ରା କମିବ ବୋଲି ଯାହା ଆକଳନ କରୁଛି ପାଣିପାଗ ବିଭାଗ। ତେବେ କବିତା, ଏଠି ପ୍ରଶ୍ନ ରହୁଛି, ଆପଣ ଯାହା ସୂଚନା ଦେଉଥିଲେ କି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ମଧ୍ୟମରୁ ହାଲୁକା ବର୍ଷା ହେବ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ତେବେ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସେ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସୂଚନା ମିଳିପାରିଛି କି? ଦେଖନ୍ତୁ, ବର୍ଷା ନେଇ ନୁହେଁ, ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଯଦି କହିବା କି ଯେଉଁ ଯାହା ଆକଳନ କରାଯାଇଥିଲା 27 ତାରିଖରୁ 30 ତାରିଖ ଯାଏଁ ବର୍ଷା ହେବ ତାହା ମଧ୍ୟ ହୋଇଛି କି ଅଦିନିଆ ବର୍ଷାରେ ମାନେ ଫସଲ ମଧ୍ୟ ଯେଉଁ ଚାଷ ଜମି କଥା କୁହନ୍ତୁ ବା ଚାଷୀମାନଙ୍କର ମାନେ ଚାଷ ମଧ୍ୟ ଧୋଇଯାଇଛି ବୋଲି କିଛି ଜାଗାରୁ ଚିତ୍ର ମଧ୍ୟ ଆସୁଥିଲା ଏବଂ ଯଦି କହିବା ଯେଉଁ ବର୍ଷାର ପରିମାଣ ଆଜି ପରଠୁ କମିବ ଏବଂ ଶୀତ ବଢ଼ିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ, ଯାହା ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମକୁ ଲାଇଭ୍ ଦୃଶ୍ୟ ଦେଖାଉଥିଲେ, ରାଜ୍ୟରେ କୋହଲା ପାଗ ସହିତ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ନୂଆବର୍ଷଠୁ ପାଗରେ ପରିବର୍ତ୍ତନ ଆସିବ ଏବଂ ରାତି ତାପମାତ୍ରା 4-5 ଡିଗ୍ରୀ ପୁଣି ଥରେ ହ୍ରାସ ପାଇବ ଏବଂ ଜାଡ଼ରେ ଥରିବ ପୁରା ଓଡ଼ିଶା ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଦୁଃଖ ଦେଲା ଅଦିନିଆ ବର୍ଷା। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷ ନଷ୍ଟ ହୋଇଛି। ଚାଷ ବଞ୍ଚାଇବାକୁ ଏବେ ଜମିରୁ ପାଣି ବାହାର କରୁଛି ଚାଷୀ। ବଣାଇ ଗୁରୁଣ୍ଡିଆ ଲୋହୁଣୀପଡ଼ା ଅଞ୍ଚଳରେ ବର୍ଷା ଯୋଗୁଁ ଆଳୁ କୋବି ଫସଲ ନଷ୍ଟ ହୋଇଛି। ସେପଟେ ଖଳା ଓ ମଣ୍ଡିରେ ଥିବା ଧାନ ମଧ୍ୟ ଗଜା ହେବାକୁ ବସିଲାଣି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବଣାଇର ପ୍ରତିନିଧି ସୁଦାମ ବାରିକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଦାମ, ଯଦି କହିବା ଚାଷୀ ଉପରେ ଦୁଃଖ ଦେଉଛି, ସେଟା ବାତ୍ୟା କୁହାଯାଉ କିମ୍ବା ଅଦିନିଆ ବର୍ଷା, ଚାଷ ଜମି ନଷ୍ଟ ହେଉଛି ଏବଂ ଫସଲ ମଧ୍ୟ ଗଜା ହେଉଛି, ମଣ୍ଡିରେ ଧାନ ବିକ୍ରି ହେଉନି, ଏଭଳି ଅନେକ ସମସ୍ୟାରେ ଗତି କରୁଛି ଚାଷୀ। ବର୍ତ୍ତମାନ ବଣାଇର ସ୍ଥିତି କ'ଣ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେଣି କି ନାହିଁ? ହଁ, ଦେଖନ୍ତୁ, ଇଏ ହେଉଛି ବଣାଇ ଅଞ୍ଚଳ। ବଣାଇ ଅଞ୍ଚଳରେ ଯେହେତୁ ଦେଖନ୍ତୁ ଅଦିନିଆ ବର୍ଷା କହିବା କିମ୍ବା ଯେଉଁ ବାତ୍ୟା ହଉ କିମ୍ବା ବର୍ଷା ହଉ, କିନ୍ତୁ ଅଦିନିଆ ବର୍ଷା କିଛି ଦିନ ପୂର୍ବରୁ ବାତ୍ୟା ଯାଇଥିଲା, ଏବେ ଅଦିନିଆ ବର୍ଷା, ଯାହାଫଳରେ ବଣେଇ ଅଞ୍ଚଳର 4 ବ୍ଲକ କଇଡ଼ା, ଲହଣିପଡ଼ା, ବଣେଇ, ଗୁରୁଣ୍ଡିଆ ଏହି ଅଞ୍ଚଳରେ ଲାଗି ରହିଛି ସମସ୍ୟା। ଆଜି ଚାଷୀ କୂଳ ଯେଉଁ ଭାଇମାନେ ଅଛନ୍ତି ତାଙ୍କର ଏବେ ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ କେହି ପହଞ୍ଚିନଥିବା ଅଭିଯୋଗ କରିଛନ୍ତି। ଆମେ ଆଜି ଅଛୁ କଇଡ଼ାର ଜଣେ ଚାଷୀ ଅଛନ୍ତି ସୁଖଦେବ କିଷାନ, ତାଙ୍କ ବାଡ଼ିରେ ଆମେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ ଫସଲ ନଷ୍ଟ ହୋଇଛି। ଏବେ ପିଆଜ ମଧ୍ୟ ଲଗେଇଥିଲେ, ସେ ପିଆଜ ମଧ୍ୟ ଲାଲି ପଡ଼ିଗଲାଣି, ଖରାପ ହୋଇଗଲାଣି। ଆମ ସହିତ ଅଛନ୍ତି ଯେ ଜଣେ ଚାଷୀ ଭାଇ, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା କ'ଣ କହିବେ। ଆଜ୍ଞା, ଆପଣ ଜଣେ ଚାଷୀ, ଏଇ ଯେଉଁ ଚାଷ କରୁଥିଲେ ଏବେ ଅଦିନିଆ ବର୍ଷା, ଯାହାଫଳରେ ଏବେ ଚାଷୀ କୂଳ ହତାଶ ହୋଇଥିବା ବେଳେ ଆପଣ କେମିତି ଅଛନ୍ତି? ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ପିଆଜ ଆଉ ରସୁଣ ଆଉ ଏଠି ଆଳୁ ଲଗେଇଥିଲୁ, ଆଉ ଆଜ୍ଞା ଏପଟରେ ମୋର ଦେଖନ୍ତୁ ବାଁ ପଟରେ ଲାଗିଛି, ବିମ୍ସ ଲାଗିଛି, ବନ୍ଧାକୋବି ଫୁଲକୋବି ଲାଗିଥିଲା। ଆଜ୍ଞା, ବର୍ଷାରେ ସବୁ ଜିନିଷ ନଷ୍ଟ ହୋଇଯାଇଛି, ଏକରେ ପୋକ ମାରିକି ଜିନିଷ ଗୁଡ଼ାକ ଆଗରୁ ନଷ୍ଟ କରିସାରିଛି। କୌଣସି ପ୍ରକାର ଆମେ ବ୍ଲକ ସ୍ତରୀୟରୁ ହଉ କିମ୍ବା ଲ୍ୟାମ୍ପ ତରଫରୁ ହଉ କୌଣସି ପ୍ରକାର ସାହାଯ୍ୟ ପାଇନାହୁଁ, କାରଣ ଆମେ ଲ୍ୟାମ୍ପକୁ ଗଲେ ସେମାନେ ଆମକୁ ଚାଷୀ ବୋଲି ଗଣତି କରୁନାହାନ୍ତି, ବି କୌଣସି ପ୍ରକାର ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି, କାରଣ ଯେହେତୁ ଆମେ ଆଦିବାସୀ ଲୋକ ଆମକୁ କୌଣସି ସାହାଯ୍ୟ ମିଳିପାରୁନାହିଁ। ଆଦିବାସୀମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ଅଛି, ହେଲେ ବର୍ତ୍ତମାନ ଯେଉଁ ସରକାର ଯେ ପ୍ରକାର ଜିନିଷ ସବୁ ପ୍ରଚାର କରିଛନ୍ତି, ତା ଦେହରେ ଆମେ ଏଇ ଯେଉଁଠି ଅଫିସ୍ ମାନେ ଅଛି ଆମର ଦାୟିତ୍ୱରେ ରହିଛନ୍ତି, ଏଗ୍ରିକଲଚର ଅଫିସ୍ କିମ୍ବା ଲ୍ୟାମ୍ପ କିମ୍ବା ବ୍ଲକ ଥ୍ରୁ ଆମେ କିଛି ପାଇପାରୁନୁ। ଆ ଦେହରେ ଦେଖନ୍ତୁ ମୋର କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ ପୁରା ନଷ୍ଟ ହୋଇଯାଇଛି। ଆଜ୍ଞା, ପିଆଜ ରସୁଣ ମୋର ଏପଟରେ ବିମ୍ସ କୋବି ଆଉ ଆଳୁ ଏସବୁ ନଷ୍ଟ ହୋଇଯାଇଛି। ଆଜ୍ଞା, ଏଗୁଡ଼ା ସାର୍ ବହୁତ ପଇସା ଖର୍ଚ୍ଚ କରିକି ମୁଁ ଗରିବ ଲୋକ ଏ ଜିନିଷ ସବୁ କରିଥିଲି, ତେଣୁ ଏ ବର୍ଷା ଲାଗାଡ଼ି ଲାଗି ରହିଲା ତାହେଲେ ଆ ଦେହରେ ସବୁ ନଷ୍ଟ ହୋଇଯାଇଛି। ଆଜ୍ଞା,
ମୁଁ ବର୍ତ୍ତମାନ ମୋର ଜୀବିକା ନିର୍ବାହ କରିବା ପାଇଁ ପରିବାର ଚଳାଇବା ପାଇଁ ମଧ୍ୟ ମୋତେ ବହୁତ କଷ୍ଟଦାୟକ ହେଉଛି। ତେଣୁ ମୁଁ ଗରିବ ଆଦିବାସୀ ଲୋକ ଅନୁସାରେ ମୁଁ କେଉଁଠିକି ଯିବି କ'ଣ କରିବି, କୌଣସି ପ୍ରକାର ମୋତେ ସାହାଯ୍ୟ କିଛି ମିଳିପାରୁନାହିଁ। ଏବଂ ଏଠିକାର ଯେଉଁମାନେ ଅଛନ୍ତି, ଆମର ଦାୟିତ୍ୱରେ ଅଛନ୍ତି, ବ୍ଲକ ସ୍ତରର ହଉ ଯାହା କହୁଥିଲେ, ଦେଖନ୍ତୁ ଯେହେତୁ ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ, ଏଇ ଅଞ୍ଚଳରେ ଏବେ ବି ଗରିବ ଲୋକ ଅଛନ୍ତି ଯାହାଫଳରେ ଚାଷ କରିକି ଜୀବନ ନିର୍ବାହ କରିଥାନ୍ତି। ଖଣି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟ ନଦେଲା ବେଳେ, ଚାଷ କରି ଜୀବନ ଜୀବିକା ବଞ୍ଚାଉଥିବା ବେଳେ କିନ୍ତୁ ଅଦିନିଆ ବର୍ଷା ତାଙ୍କୁ ଦାଉ ସାଜିଛି, ଯାହାଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଇଏ ଖାଲି ସମଗ୍ର କଇଡ଼ା ନୁହେଁ, ଇଏ ହେଉଛି ସମଗ୍ର ବଣେଇର ସମସ୍ୟା। ଏଇ ବଣେଇ ଅଞ୍ଚଳରେ ସମସ୍ତେ ଚାଷ କରୁଥିଲେ, ଆଳୁ ଚାଷ, କୋବି ଚାଷ ଏବଂ ବିଭିନ୍ନ ପ୍ରକାର ଚାଷ କରୁଥିଲେ, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଚାଷୀ ଭାଇମାନଙ୍କୁ ପହଞ୍ଚିନଥିବା ସେମାନେ କହିଛନ୍ତି। ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ରହିଛି, ଆପଣ ଜଣେ ଚାଷୀ ଏଇ ଅଞ୍ଚଳରେ ରହୁଛନ୍ତି, ଯେହେତୁ ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ, ଏଠିକାର ଲୋକମାନେ କାମ ଗୋଟେ ପାଉନଥିବା ବେଳେ ଚାଷକୁ ନିର୍ଭର କରି ଖାଇଥାନ୍ତି, ତ ଆପଣ ଏବେ ଅଦିନିଆ ବର୍ଷା ହୋଇଯାଇଛି ଯାହାଫଳରେ ଏବେ କେମିତି ଆପଣ ଜୀବନଯାପନ କରୁଛନ୍ତି? କ'ଣ କରିବା ଆଜ୍ଞା, ଯାହା ତ ମଞ୍ଜି ରେଟ୍ ଭଲ ମନ୍ଦ ଯାହା ଯେମିତି ଚାଲିଛି, ସାର କତୁରୁ ବିଭିନ୍ନ ପରିଶ୍ରମ କରି ଯଦି ଚାଷୀ କୂଳ ଏମିତି ହତାଶ ହେଇଯାଉଛି, ତାକୁ ତା ପ୍ରତି ଟିକେ ସରକାର ଯଦି ଧ୍ୟାନ ଦେବେ ବହୁତ କିଛି ବଞ୍ଚିଯିବ। ଏଇ ଫସଲ ଦ୍ୱାରା ଆମେମାନେ ଏ ଅଞ୍ଚଳର ସମସ୍ତେ ପ୍ରାୟ ଭଲ ମନ୍ଦ କରି ଏଠୁ ନେଇକି ଚଳୁଥିଲୁ, କିନ୍ତୁ ଏଇଭଳି ଜଣେ ଚାଷୀ ଏମିତି ଭାବରେ ନଷ୍ଟ ହେଇଯିବ ତାକୁ। ଇଏ ହେଉଛି କୋଇଡ଼ା ବ୍ଲକ, ଏ ବଣେଇ ଅଞ୍ଚଳର କୋଇଡ଼ା ବ୍ଲକରେ ଆପଣ ଅଛନ୍ତି, ଏ ଅଞ୍ଚଳରେ ଖଣି ଖାଦାନ ଭରା ଅଞ୍ଚଳ, ଏଠି ଆପଣଙ୍କୁ କାମ ଗୋଟେ ମିଳୁନାହିଁ କି? କାମ ଆଜ୍ଞା କ'ଣ ମିଳିବ, କାମ କାମ ତ ଯାହା ଆମମାନଙ୍କ ପାଇଁ ଯେଉଁଠି ଗଲାବେଳକୁ ସେଠି କାମର ସମସ୍ୟା ବହୁତ ଇଏ ହେଉଛି, ତେଣୁକରି ଯାହା ଯେମିତି ହେଉଛି ଭଲ ମନ୍ଦ ଫସଲ କରି ଆମେ ଇଏ କରୁଛୁ। ଯାହା କହୁଥିଲେ ଯେହେତୁ ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ, ଏଠାରେ ଖଣି ରହିଛି, କିନ୍ତୁ ଏଠିକାର ଯେଉଁ ଆଦିବାସୀମାନେ ହୁଅନ୍ତୁ କିମ୍ବା ଲୋକମାନେ ହୁଅନ୍ତୁ, ତାଙ୍କୁ କାମ ଗୋଟେ ମିଳୁନି, ଯାହାଫଳରେ ଚାଷବାସରେ ନିର୍ଭର କରିଥାନ୍ତି, କିନ୍ତୁ ଅଦିନିଆ ବର୍ଷା ପାଇଁ ଏବେ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯିବାକୁ ବସିଛି। ଆଉ ଜଣେ ଆପଣ ଯାହା ଲାଇଭ୍ ଦୃଶ୍ୟ ଦେଖାଉଥିଲେ, ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଏହି ଦୃଶ୍ୟ ଏବଂ ଅଦିନିଆ ବର୍ଷା ଯୋଗୁଁ ସବୁ ପ୍ରକାର ପନିପରିବା ଚାଷ ନଷ୍ଟ ହୋଇଯାଇଛି ଏବଂ ଚାଷୀ ଧାର କରଜ କରି ଯେଉଁ ଚାଷ କରିଛି ଏବେ କିଭଳି ସେଗୁଡ଼ିକ ସବୁ ପରିଶୋଧ କରିବ ସେ ନେଇ ଚିନ୍ତାରେ ମଧ୍ୟ ଅଛି। ଧନ୍ୟବାଦ ସୁଦାମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ନବୀନ ନିବାସରୁ ଭିସି ଯୋଗେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ, ଲୋକସେବା ଭବନରେ ଉପସ୍ଥିତ ରହିବେ ମନ୍ତ୍ରୀ। ନୂଆବର୍ଷ, କୋଭିଡ୍ ଓ ପଞ୍ଚାୟତ ନିର୍ବାଚନ ଉପରେ ରାଜ୍ୟ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଜି ଦିନ 12:30 ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅନୁଗୁଳ ଜିଲ୍ଲା ସମଲ ଥାନା ବଲାଙ୍ଗୀ ଗାଁ ନିକଟରେ ପୋଲିସ ପକ୍ଷରୁ ଚଢ଼ାଉ କରି 2 ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଏହାସହ 5 ଗିରଫ କରିଛି ପୋଲିସ। ନକ ଗ୍ରାମର ଜଣେ ଯୁବକ ଗୋରୁ ଚାଲାଣ ହେଉଥିବା ଖବର ପାଇ ପୋଲିସକୁ ଜଣାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ପୋଲିସ ଗୋରୁ ଗାଡ଼ିକୁ ଜବତ କରିବା ସହ ଗୋରୁମାନଙ୍କୁ ଗୋଶାଳାକୁ ପଠାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଅବସରପ୍ରାପ୍ତ ପ୍ରିନ୍ସିପାଲଙ୍କ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଛେଣ୍ଡିପଦା ଗ୍ରାମବାସୀ। ଛେଣ୍ଡିପଦା ଗ୍ରାମର ଅବସରପ୍ରାପ୍ତ ପ୍ରିନ୍ସିପାଲ ଉଦୟନାଥ ବେହେରା ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରି ଆସୁଥିବା ବେଳେ 3 ହେବ ସୋସିଆଲ ମିଡିଆ ମାଧ୍ୟମରେ ଗାଁ ନାଁରେ ଅଶାଳୀନ ମନ୍ତବ୍ୟ ଦେଇ ଆସୁଥିବାରୁ ଗ୍ରାମବାସୀମାନେ ଗ୍ରାମର ବୈଠକ କରିଥିଲେ, ପରେ ଥାନାର ଦ୍ୱାରସ୍ଥ ହୋଇ ପ୍ରିନ୍ସିପାଲଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଆମର ରିଟାୟାର୍ଡ଼ ପ୍ରିନ୍ସିପାଲ ଉଦୟନାଥ ବେହେରା, ଯିଏକି ଆମର ଆମେ ଭାବୁଥିଲୁ ସେ ସବୁଠୁ ଶିକ୍ଷିତ ଲୋକ, କିନ୍ତୁ ଇନ୍ଦୋ ସାମାଜିକ ଲୋକ ଯେ ଆମ ଗାଁକୁ ସମସ୍ତଙ୍କୁ କହୁଛି କୁକୁର ବିଲେଇ ଡୁଣା। ଏଇ ଛେଣ୍ଡିପଦା ଗାଁ ଅସଭ୍ୟ, ଅଶ୍ଳୀଳ ଏବଂ ନୀଚ ଲୋକ ଏଠାରେ ବାସ କରନ୍ତି, କେହି ଶିକ୍ଷିତ ଲୋକ ନୁହନ୍ତି, ଯେତେ ସବୁ ଅଛନ୍ତି ଏଇଟା ସବୁ କୁକୁର ବିଲେଇ ସହିତ ସମାନ। ଆମେ ଭାବୁଥିଲୁ ଆମ ଗାଁର ଗୋଟେ ଶିକ୍ଷିତ ପିଲା ଅଛି, ଆମକୁ ଗୋଟେ ଦିଗ୍ଦର୍ଶନ ଦେବ, ଆମେ ଭଲ ବାଟରେ ଯିବୁ, ଆମ ଗାଁ ଭଲ ବାଟରେ ଯିବ, କିନ୍ତୁ ସେ ତା ପରିବର୍ତ୍ତେ ଆମେ
मध्यप्रदेश भोपाल रवींद्र भवन ठारे अटल गौरव संवर्धना कार्यक्रम आयोजित होई कार्यक्रम में राउरकेलार वरिष्ठ क्रीडा सांबादिक सुशांत बेहरा समेत आथलेट कोच अशोक प्रसाद आथलेट अर्पिता परिडा आशुतोष परिडा संबर्धित होती प्रत्येक वर्ष विभिन्न क्षेत्र में गौरव अर्जन करक्ति पूर्वतन प्रधानमंत्री अटल बिहारी वाजपेयी स्मृति में अटल रत्न पुरस्कार अटल गौरव पुरस्कार और अटल राज्य पुरस्कार प्रदान कर अनुगुल जिला समल पवित्र नगर रास्तार गहम ग्राम से मर्मंतुद सड़क दुर्घटना भारसाम्य हर दोकान घर भितर पशिला ट्रक एन बखरा भांगी चूरमार हो लक्षाधिक टंकार संपत्ति नष्ट दुर्घटन अल्पके बर्ती जा दुई जीवन भुवनेश्वर रोटारी भवन में शिशु साहित्य पत्रिका झुमुकार 35वां समारोह आयोजित एक कार्यक्रम में खंडपड़ा विधायक सौम्यरंजन पटनायक प्रोफेसर संगीता रथ प्रमुख जोगदेले कार्यक्रम में महेन्द्र कुमार मल्लिक को झुमुका पुरस्कार शरद कुमार नायक और लक्ष्मीप्रिया राउतराय को झुमुका सारस्वत सम्मान से सम्मानित कर एटा जो गपगुड़िक गीत गुड़िक लिखा जा चित्र भी दि जाऊँ से जो झुमका मध्यम यहाँ पिला अनेक प्रेरणा जोगे आज जे बहुत गर्वित अनुभव करे मत झुमका अनुष्ठान तरफ सारस्वत सम्मान दिखाई मुझे पाई आहरी अनेक लेखी भावी एटा जो भुवनेश्वर निखिल उत्कल प्राथमिक शिक्षक फेडरेशन पक्षर् एक सांबादिक सम्मेलन अनुष्ठित शिक्षकों पर निर्माण होता शिक्षक भवन एवं जबरदखल हो रही गणशिक्षा मंत्री समीर रंजन दास पत्नी संगीता दास और बड़चणा एबीओ अमय कुमार दास जबरदखल कर रखि अभोग बारंबार यह खाली करने को दावी करकार एप्रति दृष्टि देना सरकारों एप्रति कार्यानुषान नन आगामी दिन में आंदोलन करने को चेतावनी दी जा आम आपण मान जरिए शिक्षक मान बड़ स्वार्थ जो शिक्षक भवन थिला मान्यवर राज्य सरकार दीर्घ दिन दे भवन जगह देते सेठे आम पूर्वतन सभापति संपादक गोटे गृह निर्माण करते जहाँफल कि सारा ओडिशा विभिन्न जिलूर विभिन्न प्रांतर आसी शिक्षक शिक्षयत्री मैंने दायित्व मेटापी बर्तमान अर्गस सुपरफास्ट समय सही विदाय दिंतु नमस्कार।